গোটেই গুৰুকু আশ্ৰমৰে থাকে তিষ্যনে তৰ গুৰুদেৱকু গোটেই সুন্দৰ প্ৰশ্ন পচাৰিলে কয় গুৰুদেৱ এই দুনিয়া বহুত লোক মানে অতি আমি কেকমানক বুদ্ধিমান লোক বুলি কয় গুৰুদেৱ সামান্য হচি কহিলে যাৰ এই বাৰী গুণ থাকো আমি বুদ্ধিমান লোক বুলি কয় শিষ্যনে কহিলে গুৰুদেৱ ସେଇ ବାରଟି ଗୁଣ କ'ଣ ଆମକୁ ବିସ୍ତୃତ ଭାବରେ କୁହନ୍ତୁ ଏବେ ଗୁରୁଦେବ ତାଙ୍କ ଶିଷ୍ୟମାନଙ୍କୁ ସେଇ ବାରଟି ଗୁଣ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଲେ ଗୁରୁଦେବ କହିଥିଲେ ବୁଦ୍ଧିମାନ ଲୋକର ପ୍ରଥମ ଗୁଣଟି ହେଉଛି ସେ ସବୁବେଳେ ସମସ୍ତଙ୍କ କଥାକୁ ମନ ଦେଇ ଶୁଣିଥାଏ ସିଏ ସର୍ବପ୍ରଥମେ ଜଣେ ଗୁଡ଼ হৈ মানে যেতিবা চামনা বা কিছু কথা ক'ত থাকে সি সেই কথা ভিতৰত কিছু ইণ্টৰফেয়াৰ নকৰি সেই সবুবে সামনা বা কথা কু আটেটিভলি শুনি থাকে কাৰণ যেতিবলে তুমি শুনিব অধিকা কহ কম তোম ভিতিজ্ঞাসা সৃষ্টি হ'ব যেতিবাসা সৃষ্টি হ'ব সতেবলৈ তুমি বহুত কথা শিখি পাৰিব জানি পাৰিব তুমি কিন্তু যেতিবা অধিকা কথা কয় কম শুনিব তাৰ তুমি বহুত কথা জানি পাৰিব নাই তুমি বুদ্ধিমান লোক সবুবাৰে কম কৈ থাকে বেছি শুনি থাকে তুমি আপোনাক ৰিকুৱেষ্ট কৰি আপোন এই ভিডিঅ' কু ফৰু লাষ্ট পৰ্যন্ত নিহত দেখন্তু কাৰণ এয়া ভিতৰত আপোনাৰ দিশা আৰু দশা দুইটি যাক বদলি যাব ভিডিঅ' ভাল লাগিব ভিডিঅ'কু লাইক কৰিবাথিহ চেয়াৰ কৰি তেওঁাইফ কু গোটেই সুন্দৰ মোটেচন দিছে বুদ্ধিমান লোকৰ দ্বিতীয় গুণটি হ'ল সি সবুবাৰে নিজৰ কথা কু অগৰে পাৰিপ্ৰকাশ কৰো কাৰণ সেনে ভাল ভাৱে জানি থাকে যে আজি যিয়ে মিত্ৰ কালি সি শত্ৰু ଆଜି ଯଦି ମିତ୍ରତା ଭାବପୂର୍ଣ୍ଣ ରକ୍ଷା କରି ସେ ତାଙ୍କର ସବୁ ଗୁଣ ଦୁର୍ଗୁଣ ତାଙ୍କର କମଜୋରି ତାଙ୍କର ପ୍ଲସ୍ ପଏଣ୍ଟ ସବୁ ଯଦି ପରିପ୍ରକାଶ କରିଦେବେ କାଲି ଯଦି ସେହି ମିତ୍ର ଶତ୍ରୁ ହୋଇଯାଏ ତେବେ ସେହି ଲୋକକୁ ସେ ହଇରାଣ କରିବ ସେ ତାକୁ ପ୍ରୋବ୍ଲେମରେ ପକାଇବ କାରଣ ସେ ତା'ର ପ୍ରତ୍ୟେକଟି ଗୁଣ ବିଷୟରେ ଜାଣିଯାଇଥାଏ ତେଣୁ ବୁଦ୍ଧିମାନ ଲୋକ ନିଜର ବିଷୟରେ ନିଜର ଯୋଜନା ବିଷୟରେ କେବେ କାହା ପାଖରେ ବି ପରିପ୍ରକାଶ କରନ୍ତି ନାହିଁ ସେ ସବୁବେଳେ ନିଜର କଥା ନିଜ ଭିତରେ ସୀମିତ ରଖନ୍ତି ଅନ୍ୟ କାହା ସହିତ ସେମାନେ ବେଶୀ ମିଶନ୍ତି ନାହିଁ କି ନିଜର କଥାକୁ ସବୁବେଳେ ଡିଣ୍ଡିମ ପିଟନ୍ତି ନାହିଁ ବୁଦ୍ଧିମାନ ଲୋକର ତୃତୀୟ ଗୁଣଟି ହେଉଛି ସେମାନେ ସମସ୍ତଙ୍କ ସହ କଥା ହୁଅନ୍ତି ସେ ସବୁ ସଫଳତା ବିଫଳତା ବିଷୟରେ ବୁଝିବା ପାଇଁ ଚେଷ୍ଟା କରନ୍ତି କାରଣ ଜୀବନ ଅଛି ମାନେ ସେଥିରେ ସଫଳତା ମିଳିବ ବିଫଳତା ମିଳିବ ତେଣୁ ବିଫଳତାକୁ କିପରି ସଫଳତାକୁ ପରିବର୍ତ୍ତନ କରିଦିଆହେବ ସେ ପ୍ରତି ସେମାନେ ବେଶୀ ଯତ୍ନବାନ ଥାଆନ୍ତି ଯେତେବେଳେ ସେ କାହାର ବିଫଳତା ବିଷୟରେ ଜାଣିବାକୁ ପାଆନ୍ତି ସେତେବେଳେ ସେ ନିଜ ଭିତରେ ଚିନ୍ତନ କରନ୍ତି ଯେ କ'ଣ କରିଥିଲେ ସେ ଲୋକଟି ବିଫଳତା ନୁହେଁ ସଫଳତା ପାଇଥାନ୍ତା ତେଣୁ ସେଥିପାଇଁ ସବୁବେଳେ ସେମାନେ ସମସ୍ତଙ୍କ ସହ କଥା ହୁଅନ୍ତି ତାଙ୍କ ସହିତ ତାଙ୍କ ପାଖରୁ ବିଭିନ୍ନ କଥା ସେମାନେ ଶିଖନ୍ତି ଆଉ ଗ୍ରହଣ କରନ୍ତି ବୁଦ୍ଧିମାନ ଲୋକମାନଙ୍କର ଚତୁର୍ଥ ଗୁଣଟି ହେଉଛି ସେ କେବେ କୌଣସି କଥାକୁ ଆଖି ବନ୍ଦ କରି ବିଶ୍ୱାସ କରନ୍ତି ନାହିଁ ବୁଦ୍ଧିମାନ ଲୋକମାନେ ସବୁବେଳେ ତଥ୍ୟ ପ୍ରମାଣକୁ ନେଇ সে বিশ্বাস করতে আমি সাধারণত যে্বুধিয় লোক সেদেলে সে সাগে সাগে সেই কথা বিশ্বাস করে দি যে বুদ্ধিমান লোক থাকে সবুলে তাঁর সহিত যে মিশে বসা সহিত যে কথা সে সবুলে তাঁকিত লক্ষ্য করতে যে ইয়ে এই যে কথা কুছি এ কথা মাধ্যমে কে বাবতা অতে রিয়ে কেতে কে পিওরিটি অনে প্রত্যেক কথা সে নিজ ভিতরে তর্জমা করে সে বিশ্বাস করে থাকে সে আখি বন্ধ করে বা আখি বন্ধ করে কেবে কথা বিশ্বাস করতে না কারণ সে ভালোভাবে জাানি থাকে থাকি মানুষ বিশ্বাস করে যায় তেমনি তার বিশ্বাস ভাঙি গেলে তা কষ্ট সহি পড়ে ବୁଦ୍ଧିମାନ ଲୋକମାନଙ୍କର ପଞ୍ଚମ ଗୁଣଟି ହେଉଛି ସେ ସବୁବେଳେ ସମୟକୁ ସମ୍ମାନ ଦିଅନ୍ତି କାରଣ ସେମାନେ ଭଲ ଭାବରେ ଜାଣିଥାନ୍ତି ଯେ ଯଦି ଆମେ ସମୟକୁ ନଷ୍ଟ କରିବା ଏହି ସମୟ ଦିନେ ଆମକୁ ନଷ୍ଟ କରିଦେବ ଦୁନିଆର ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ସମୟ ସେ ସେହି କଥାଟିକୁ ଭଲ ଭାବରେ ବୁଝିଥାନ୍ତି ଜାଣିଥାନ୍ତି ସେଥିପାଇଁ ସେ ତାଙ୍କର ପ୍ରତ୍ୟେକଟି ସମୟକୁ ସଠିକ୍ ଭାବରେ ବିନିଯୋଗ କରିବା ପାଇଁ ଚେଷ୍ଟା କରନ୍ତି କେତେବେଳେ କେଉଁ କାମ କରିବା କଥା ସେ ଭଲ ଭାବରେ ତାକୁ ଜାଣିଥାନ୍ତି ତାଙ୍କ ଲାଇଫରେ ଗୋଟିଏ ସ୍ୱତନ୍ତ୍ର ଭାବରେ ରୁଟିନ୍ ଥାଏ ସିଏ ସବୁବେଳେ ରୁଟିନ୍ ଲାଇଫକୁ ଫଲୋ କରନ୍ତି ଏବଂ ରୁଟିନ୍ ଅନୁସାରେ ସେମାନେ କାମ କରନ୍ତି ଦିନ ଆରମ୍ଭ ଠାରୁ ରାତ୍ରିର ବିଛଣାକୁ ଯିବା ପର୍ଯ୍ୟନ୍ତ ପ୍ରତ୍ୟେକଟି କାମ ସେ ତାଙ୍କ ମନ ମସ୍ତିଷ୍କରେ ସ୍ଥିରକୃତ ଭାବରେ ସେଟିଂ କରି ରଖିଥାନ୍ତି ସେଥିପାଇଁ ସେମାନେ ସମୟକୁ ନଷ୍ଟ କରନ୍ତି ନାହିଁ ବୁଦ୍ଧିମାନ ଲୋକମାନଙ୍କର ଷଷ୍ଠ ଗୁଣଟି ହେଉଛି ସେ ସବୁବେଳେ ଆଳସ୍ୟ ଠାରୁ ଦୂରେଇ ରୁହନ୍ତି ଏବଂ କାଲି କରିବି ଏହି କଥାଟିକୁ ସବୁବେଳେ ନିଜ ଭିତରୁ ଦୂରେଇକି ରଖନ୍ତି କାରଣ ଥରେ ଯଦି ଆମ ଭିତରେ ଆଳସ୍ୟ ପଳେଇଆସିବ ଥରେ ଯଦି ଆମ ଭିତରେ ବାହାନାବାଜି ପଳେଇଆସିବ ସବୁବେଳେ ବାହାନା କରନ୍ତି ମୁଁ କାଲି କରିବି ମୁଁ କାଲି କରିବି ଆଉ କିଛି ସମୟ ଯାଉ କରିବି ଏହିପରି କହିକି ଆମର ସମୟଗୁଡ଼ିକ ନଷ୍ଟ ହୋଇଯାଏ ସେଥିପାଇଁ ସେମାନେ ସବୁବେଳେ ଆଳସ୍ୟଠାରୁ ଦୂରେଇ ରୁହନ୍ତି ସେମାନେ ସବୁବେଳେ ପ୍ରାତ ମୁହୂର୍ତ୍ତରେ ବିଛଣା ଛାଡ଼ନ୍ତି ଏବଂ ରେଗୁଲାର ଏକ୍ସରସାଇଜ୍ କରିବା ସହିତ ନିଜ ଆଳସ୍ୟକୁ କିପରି ତାଙ୍କ ଜୀବନଠୁ ଦୂରେଇକି ରଖିପାରିବେ ସେ କଥା ସେମାନେ ଭଲ ଭାବରେ ବୁଝିଥାନ୍ତି ଆଉ ଜାଣିଥାନ୍ତି ଏବଂ ନିଜ ଭିତରେ ସେଇ ବାହାନା ବାଜିକୁ ସବୁବେଳେ ଦୂରେଇକି ରଖନ୍ତି ନିଜ ଲାଇଫ୍କୁ ସିଡ୍ୟୁଲ ଅନୁସାରେ ନିଜର ରୁଟିନ୍ ଅନୁସାରେ ସେମାନେ ସବୁବେଳେ କାମ କରିଥାନ୍ତି ବୁଦ୍ଧିମାନ ଲୋକମାନଙ୍କର ସପ୍ତମ ଗୁଣଟି ହେଉଛି ସେମାନେ ଲାଇଫରେ କେବେ କାହାକୁ ପନିଶମେଣ୍ଟ ଦିଅନ୍ତି ନାହିଁ ସବୁବେଳେ ସେ ଗୋଟିଏ କଥା ଭାବନ୍ତି ଯେ ମଣିଷ ମାତ୍ରାକେ ଭୁଲଭାଲ ଅଛି ତ ସେଥିପାଇଁ ସେ ସମସ୍ତଙ୍କ ଚିନ୍ତାଧାରାକୁ ସମସ୍ତଙ୍କ ସୋଚ୍କୁ ସେ ସମ୍ମାନ ଦିଅନ୍ତି ସେ କେବେ କାହାକୁ ପନିଶମେଣ୍ଟ ଦିଅନ୍ତି ନାହିଁ କାରଣ କାହାକୁ ପନିଶମେଣ୍ଟ ଦେଲେ ସେ ଭଲ ଭାବରେ ଜାଣିଥାନ୍ତି ଯେ ପନିଶମେଣ୍ଟ ପାଇଲା ମାତ୍ରାକେ ତା ମନରେ କଷ୍ଟ ଆସିବ ଯେଉଁ କଷ୍ଟ ଆସିଲେ ତା ଭିତରେ ଯେଉଁ ଅଭିଶାପ ଆସିବ ସେଇ ଅଭିଶାପଟି ତାଙ୍କ ଉପରେ ପଡ଼ିବ ସେ ସେଥିପାଇଁ ସବୁପାଳ ଲୋକମାନଙ୍କୁ କ୍ଷମା କରିବା ପାଇଁ ପସନ୍ଦ କରନ୍ତି ଏବଂ ସମସ୍ତଙ୍କୁ ଶାନ୍ତିରେ ସୁଖରେ ରଖିବା ପାଇଁ ଚେଷ୍ଟା କରନ୍ତି କାରଣ ଆମ ପଡ଼ାପଡ଼ୋଶୀ ଶାନ୍ତିରେ ରହିଲେ ସୁଖରେ ରହିଲେ ଆମେ ଯାଇ ସୁଖରେ ରହିପାରିବା ବୁଦ୍ଧିମାନ ଲୋକମାନଙ୍କର ଅଷ୍ଟମ ଗୁଣଟି ହେଉଛି ସବୁବେଳେ ଅନସକ୍ସେସ୍କୁ କିପରି ସକ୍ସେସ୍ରେ ପରିଣତ କରିହେବ ସେଥିପାଇଁ ସେମାନେ ବେଶ ଯତ୍ନବାନ ଥାନ୍ତି କାରଣ ସେମାନେ ଅନସକ୍ସେସ୍କୁ ସବୁବେଳେ ପଜିଟିଭ୍ ଭାବରେ ନେଇଥାନ୍ତି ସିଏ ସବୁବେଳେ ଭାବନ୍ତି ଯେ ଯେତେବେଳେ ଆମେ ସକ୍ସେସ୍ ପାଆନ୍ତି ତା'ର ପୂର୍ବ ଅବସ୍ଥାଟି ହେଉଛି ଅନସକ୍ସେସ୍ ছচেছৰ ঠিক পূৰ্ব অৱস্থা কু যদি আমি ভাল ভাৱে বুজি পাৰিবা নিজ নিজক পৰিমাৰ্জিত কৰি পাৰিবা নিজ ভিত খামি খি বাহ কৰি পাৰিবা তে আমি চকচেছ পাখে আৰামৰে পহি পাৰিবা তুমি যেতিবলে লাইফৰে অনসকচেছ আছে বিচলিত নহ বৰং অনসকচেছকে কু কি কনভেট কৰিহে সেইপাই বেছ যত্নবান থাকে বুদ্ধিমান লোকমান ନବମ ଗୁଣଟି ହେଉଛି ସେମାନେ ଜୀବନରେ କେବେ କାହାକୁ ଦୋଷ ଦିଅନ୍ତି ନାହିଁ ସେମାନେ ସବୁବେଳେ ନିଜ ଭିତରେ ନିଜ ଖାମିକୁ ଖୋଜିବା ପାଇଁ ଚେଷ୍ଟା କରନ୍ତି ନିଜ ଭିତରେ କେଉଁ ଦୁର୍ଗୁଣ ଅଛି ନିଜ ଭିତରେ କେଉଁଟା ବେଡ଼୍ କ୍ୱାଲିଟି ଅଛି ସେଇ ବେଡ଼୍ କ୍ୱାଲିଟି ଗୁଡ଼ିକ ସେମାନେ ଖୋଜିବା ପାଇଁ ଚେଷ୍ଟା କରନ୍ତି ଏବଂ ସେହି ବ୍ୟାଡ଼୍ କ୍ୱାଲିଟି ଗୁଡ଼ିକ ସେମାନେ ଖୋଜି ବାହାର କରି ତା ଉପରେ କିପରି ସୁନ୍ଦର ଭାବରେ କାମ କରିହେବ ସେଥିପାଇଁ ସେମାନେ ବେଶ୍ ଯତ୍ନବାନ ଥାଆନ୍ତି ଏବଂ ତାଙ୍କର ସେଇ ବ୍ୟାଡ଼୍ କ୍ୱାଲିଟି ଗୁଡ଼ିକ କିପରି ମଡ଼ିଫାଏ କରି ତାକୁ ଗୁଡ଼୍ କ୍ୱାଲିଟିକୁ କନଭର୍ଟ କରିହେବ ସେଥିପାଇଁ ସେମାନେ ସବୁବେଳେ ଲାଗି ରହିଥାନ୍ତି ସେମାନେ ସବୁବେଳେ ବହୁତ କଥା ଭାବିଥାନ୍ତି ସେମାନେ ବହୁତ କଥା ଚିନ୍ତା କରନ୍ତି ସେଥିପାଇଁ ସେମାନେ ବୁଦ୍ଧିମାନ ଲୋକ ବୋଲି ସମସ୍ତେ କହିଥାନ୍ତି ବୁଦ୍ଧିମାନ ଲୋକମାନଙ୍କର ଦଶ ନମ୍ବର ଗୁଣଟି ହେଉଛି ସେମାନେ ନିଜ ଭିତରେ ସବୁବେଳେ କଥା ହୁଅନ୍ତି ନିଜ ସୋଲ୍କୁ ସେମାନେ ଭଲ ଭାବରେ ଚିହ୍ନନ୍ତି ଭଗବାନ କ'ଣ ଏବଂ ନିଜ ସହିତ କିପରି ଭଗବାନଙ୍କୁ ପ୍ରାପ୍ତ କରିହେବ ନିଜ ଭିତରେ କିପରି ସ୍ପିରିଚୁଆଲିଟି ଡେଭଲପମେଣ୍ଟ କରିହେବ ନିଜକୁ କିପରି ଶାନ୍ତ ରଖିହେବ ସେ ସେହି କଥା ଗୁଡ଼ିକ ଭଲ ଭାବରେ ବୁଝିଯାଇଥାନ୍ତି ସେଥିପାଇଁ ସେମାନେ ସବୁବେଳେ ଶାନ୍ତ ରହିଥାନ୍ତି ସେଥିପାଇଁ ସେମାନେ ସବୁବେଳେ ସ୍ଥିତି ପ୍ରଜ୍ଞ ହୋଇ ରହିଥାନ୍ତି ଏବଂ ସେମାନେ ଭବିଷ୍ୟତର କଥାକୁ ଭଲ ଭାବରେ ବୁଝିଥାନ୍ତି ଆଉ ଜାଣିଥାନ୍ତି বুদ্ধিমান লোকমানৰ এঘাৰ নম্বৰ গুণটি হ'ল সবুবে সেই নিজ ভিত সবু নকিল শিখি ননোভেটিভ আইডিয়া শিখ নিজ ভিত আইডিয়া গুড়িক আছে সেই ইমপ্লিফাই কৰিব চেষ্টা কৰ লোক লোক মানে ক' কয়ে লোক মানে ময় ক' ভাবে সেই কথা কোনো সবুবাৰে ভুনি যাওঁ কাৰণ সেনে ভাল ভাৱে জানি থাকে লোক মানে যেতিয়া ଆମ ବିଷୟରେ ଆଲୋଚନା କରିବେ ଆମେ ସେଇଟାକୁ ନେଗେଟିଭ୍ ନୁହେଁ ବରଂ ପଜିଟିଭ୍ ୱେରେ ନେଲେ ଆମ ଭିତରେ ନୂଆ ମୋଟିଭେସନ୍ ଆସିବ ସେମାନେ ସେଥିପାଇଁ ତାଙ୍କ ବ୍ରେନ୍ ଭିତରେ ଯେଉଁ ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆ ଗୁଡ଼ିକ ଆସେ ସେ ସଙ୍ଗେ ସଙ୍ଗେ ତା ଉପରେ ଇମ୍ପ୍ଲିଫାଏ କରନ୍ତି ସେଥିପାଇଁ ସେମାନେ ସଫଳତା ପରେ ସଫଳତା ସବୁବେଳେ ପାଇଥାନ୍ତି ଏବଂ ଜୀବନରେ ବହୁତ ଆଗକୁ ଯାଇଥାନ୍ତି ବୁଦ୍ଧିମାନ ଲୋକମାନଙ୍କର ଲାଷ୍ଟ ବଟ୍ ନଟ୍ ଲିଷ୍ଟ ଗୁଣଟି ହେଉଛି ং কৰ নিজৰ বুদ্ধি হও নিজৰ টকা হ' নিজৰ পাৰিবাৰ হও নিজৰ পঢ়া পড়শী হও নিজৰ ৰিলেচন হ' সেই সবুগুড়িক সঠিক মাত্ৰ তাক গোটেই চেভিংছ কৰি ৰখি ইয়াৰ অৰ্থ হ'ল চেভিংছৰ অৰ্থ নুহে যে তাক চেভ কৰি ৰখিবা চেভিংছৰ অৰ্থ হ'ল সন্মান কৰি শিখি এই ৰেচন গুড়িক এই তৰ মনী তৰ গাড়ী ঘোড়া ঠু আৰাম কৰি তৰ ঘৰ দ্বাৰ পৰ্যন্ত কিপৰি সুচাৰু ৰূপে সুন্দৰ ভাৱেৰে ৰব এিলেচন কিপৰি সুন্দৰভাৱে মেণ্টেন কৰিহেব সগুড়িক উপ বেছ যত্নৱান থাকে সেনে আৰ্য খচু নিজক দূৰৈ ৰখি নিজক সবুবে সাধা চিধা ভাৱে জীৱন যাপন কৰি থাকি লাইফ উপেৰে সেই অধিকা বিশ্বাস কৰি থাকে সেই কেখ বা নুহে বৰং নিজ ভিতৰত বেষ্ট ক্ৱাটি কু সবুবে ডেভলপমেণ্ট কৰিবা কৰি থাকি সেইপাই এই সমাজৰ স্থান স্বতন্ত্ৰ থায়পিং এই সমাজ তুমি সবুবাৰে ৰেচপেক্ট কৰি থাকে ଗୁରୁଦେବ ଏବେ ଶିଷ୍ୟମାନଙ୍କୁ କହିଲେ ଯେ ଏଇ ବାରଟି ଗୁଣ ଯଦି ଲୋକମାନଙ୍କ ଭିତରେ ଥାଏ ଗୁରୁଦେବ ଏବେ ଶିଷ୍ୟମାନଙ୍କୁ କହିଥିଲେ ଯେ ଏଇ ପ୍ରମୁଖ ବାରଟି ଗୁଣ ଯଦି ଯେଉଁ ଏହି ପ୍ରମୁଖ ବାରଟି ଗୁଣ ଯେଉଁ ଲୋକମାନଙ୍କ ଭିତରେ ଅଛି ତାଙ୍କୁ ବୁଦ୍ଧିମାନ ଲୋକ ବୋଲି ତୁମେ କହିପାରିବ ଏବଂ ବୁଦ୍ଧିମାନ ଲୋକମାନଙ୍କର ଆଉ ଗୋଟିଏ ନିଶାନା ହେଉଛି ସେ ସବୁବେଳେ ନିଜର ଉପସ୍ଥିତ ବୁଦ୍ଧିକୁ ସଠିକ୍ ସମୟରେ କାମରେ ଲଗାଇଥାନ୍ତି ଏବଂ ନିଜର ଉପସ୍ଥିତ ବୁଦ୍ଧିକୁ ସେ ସବୁବେଳେ ନିଜ ପାଇଁ ଅନ୍ୟମାନଙ୍କ ପାଇଁ ମଧ୍ୟ ବିନିଯୋଗ କରିଥାନ୍ତି ସେ ସବୁବେଳେ ନମସ୍ୟ ଏବଂ ସବୁବେଳେ ସମ୍ମାନୀୟ ହୋଇଥାନ୍ତି ତେଣୁ ତୁମେ ଯଦି କେବେ କେଉଁ ବୁଦ୍ଧିମାନ ଲୋକଙ୍କୁ ଦେଖୁଛ ତୁମେ ତାଙ୍କୁ ପ୍ରଣାମ କର ଏବଂ ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା ନିଶ୍ଚୟ କର ସାଙ୍ଗ ଆଶା କରେ ଏହି ଭିଡ଼ିଓ ଦ୍ଵାରା ଆପଣ ବହୁତ କିଛି ଶିଖିଥିବେ পাই সেপিও কাইক করিবে এবং কমেন্ট বকসরে নিশ্চয় কহিবে আপনার ভিতরে এই বারটি গুণ ভিত্রু কতোটি গুণ আপনার পাখের অগবান আপনার সবু খুশি দিব লভা জয় গুরু জয় জগন্নাথ